ये गामछार कॉल नहीं पड़ो अरे गामछार कॉल नहीं पड़ो ए चुपचाप ए चुपचाप या चुपचाप देख जा कहूची माने चुपचाप ठिया हो मत अटके चेष्टा करू तो मते अटके चेष्टा करू तो तू मरिबो ना से गामछार कॉल अछि से गामछार कॉल अछि मो न देखबा पर्यंत मु केबे छाडी करी मो केबे छाडी या राम जना ए हराम जगा दे से बुद्धि देख ना ना देख ओ ऊपर कोन गला बे अबे तो ऊपर कोन गला बे मंदिर रे पूजा करछु पूजा करछु मासको 2000 पाउछु मासको 2000 पाउछु कहबो तो मु अबे मु जदी कहबी मु तते 2 लाख टका देबी चुप कर अरे कोन भाबिछ मु तो बले चोर डकायत दाउडा मो तो बले चोर डकायत दाउडा सुन आ लाख बाको 50 खण्ड मोइजार ठाकुर अछि 2 लाख त सामान दी कोटी देबी 2 लाख तो सामान्य कथा 2 कोटी टका देले मु तते मूर्ति छाडी देबी मु तते मूर्ति केबे छाडी देबी मु वर्तमान थाना जिबी मो वर्तमान थाना बुझ ताहाले तू मरिबो हाले तू मरिबो मोर हातरे मरिबो ए मंदिर बेडा भितर मरिबो ए मंदिर बेडा भितर मरिबो 50 खण्ड मौजार हट्टा करता दैव विधा संक पई ए अबे टिके दुख कर टिके रे दुख करी अबे सुन मरिया पूर्व मु तते पुलिस ले बंद हेबी मरिया पूर्व मु तते पुलिस ले ए छाड़ मते बडो हसे ଆମ ଅଞ୍ଚଳର ସବୁଠୁ ବଡ଼ ଧନୀ ଅଞ୍ଚଳର ସବୁଠୁ ବଡ଼ ସବୁଠୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁଠୁ ମାନ୍ୟଗଣ୍ୟ ତା ସହିତ ଜଣେ ସମାଜସେବୀ ଜଣେ ସମାଜସେବୀ ମୃତ୍ୟୁ ଚୋରି କରୁଛନ୍ତି ଶେଷରେ ମୃତ୍ୟୁ ଚୋରି କରୁଛନ୍ତି ଆବେ ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ଆବେ ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ ମୁଁ ଗୋଟେ ମୁଖା ମଣିଷ ଅନ୍ତରାମୀର ଖୋଳବା ଭିତରେ ଭଦ୍ରାମୀର ଖୋଳବା ଭିତରେ ମୁଁ ଗୋଟେ ମୂର୍ତ୍ତି ରହିଥିବା ମୁଁ ଗୋଟେ ମୂର୍ତ୍ତି ଚୋର ମୁଁ ଗୋଟେ ସମାଜସେବାର ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ ସମାଜସେବାର ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ ଏ ଜଗନ୍ନାଥ ମିଶ୍ର ଭଲରେ କହୁଛି ମତେ ଏଠୁ ଯିବାକୁ ଦେ ଭଲରେ କହୁଛି ମତେ ଏଠାରୁ ଯିବାକୁ ଦେ ନହେଲେ ମୁଁ ତ ଡେଡ୍ ବଡିଟାକୁ ମହାନଦୀର ପ୍ରଖର ସୁଅରେ ହଜେଇ ଦେବି ନହେଲେ ତୋ ଡେଡ୍ ବଡିଟାକୁ ମହାନଦୀର ପ୍ରଖର ସୁଅରେ ଭସାଇ ଦେବି ମୋ ସାମ୍ନାରେ ମୋ ଠାକୁରଙ୍କୁ ତୁ ମୋ ସାମ୍ନାରେ ମୋ ଠାକୁରଙ୍କୁ ତୁ ଆମେ ଶୁଣ କାଳି ପ୍ରସାଦ ଆମେ ଶୁଣ ଭାଇ ପ୍ରସାଦ ଆମେ ଶୁଣ କାଳି ପ୍ରସାଦ ମତେ ମାରିଦେଲେ ମୋ ରକ୍ତ ବହୁଥିବା ମୋ ପୁଅ ଝିଅ ମାନେ ମତେ ମାରିଦେଲେ ମୋ ରକ୍ତ ବହୁଥିବା ମୋ ପୁଅ ଝିଅ ମାନେ ଦିନେ ଦିନେ ତାଙ୍କ ପିତୃ ହତ୍ୟାର ଦିନେ ତା ପିତୃ ହତ୍ୟାର ପ୍ରତିଶୋଧ ନେବେ ନାଇଁ କାଳିଦାସ ମୋ ସାମ୍ନାରେ ଯିଏ ଠିଆ ହୁଏ ମୋ ସାମ୍ନାରେ ଯିଏ ଠିଆ ହୁଏ ତାକୁ କରାଳ ଗର୍ଭକୁ ଠେଲି ଦିଏ ମୁଁ ତାକୁ କରାଳ ଗର୍ଭକୁ ଠେଲି ଦିଏ ଫାଇରିଂ କରି ଏ ଧରି ଠିକ ଠାକୁର ହେଇଥିବୁ ବିଶ୍ୱ ବ୍ରହ୍ମାଣ୍ଡ ହେ ଧର୍ମ କାଳ ହେ ଧର୍ମ କାଳ ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ତୁ ଯଦି ଠିକ ଠାକୁର ହେଇଥିବୁ ଠିକ ଠାକୁର ହେଇଥିବୁ ତାହେଲେ ଦେଖିଲା ଦିନେ ତୁ আর দেখে পড়ে ହେ ଧର୍ମ କାଳ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଯଦି ଠିକ ଠାକୁର ହେଇଥିବୁ ତାହେଲେ ଦିନେ ଦିନେ ତୁ ଏହାର ବିଚାର କରିବୁ ତାହେଲେ ଦିନେ ନା ଦିନେ ଏହାର ବିଚାର ତୁ ୟାର ବିଚାର ଆବେ ଡାକବେ ଡାକବେ ସେ ପଡି ଯାଇଛି ନା ଓ ମହାକାଳ ଆସି ତତେ ବଞ୍ଚେଇବ ଡାକ ଓ ମହାକାଳ ତତେ ବଞ୍ଚାଇ ଦେବ କାଳିଦାସ ମୁଁ କହିବ ମୁଁ ଦିଗଥିଲା ମୁଁ କାଳିଦାସ ମୋ ରଙ୍ଗ କଳା ବେପାର କଳା ମୋର ବେପାର କଳା ସାରା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ମୋ କାଳିଦାସ ମୋ ରଙ୍ଗ କଳା ଓ ବେପାର କଳା କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ମୋ କାଳିଦାସ ଆଉଥରେ ଫାଇଟିଂ କରୁ ଗୋଟେ